ଜୟ ଜଗନ୍ନାଥ ୱାର୍ଲ୍ଡ ଅଫ୍ ଜିକେ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ବଡ଼ ଠାକୁରଙ୍କ ନାମ କ'ଣ? ଅପସନ୍ ଏ ଶ୍ରୀ ଜଗନ୍ନାଥ, ଅପସନ୍ ବି ବଳରାମ, ଅପସନ୍ ସି ମହାଦେବ, ଅପସନ୍ ଡି ଶ୍ରୀ ଗଣେଶ। ଏହାର ସଠିକ୍ ଆନ୍ସର ହେଲା ଶ୍ରୀ ଜଗନ୍ନାଥ। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର ବଡ଼ ମନ୍ଦିରର ନାମ କ'ଣ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ପୁରୀର ଶ୍ରୀମନ୍ଦିର, ଅପସନ୍ ସି କୋଣାର୍କ ମନ୍ଦିର, ଅପସନ୍ ଡି ମା ତାରିଣୀ ମନ୍ଦିର। ଏହାର ସଠିକ୍ ଆନ୍ସର ହେଲା ପୁରୀର ଶ୍ରୀମନ୍ଦିର। ଓଡ଼ିଶାର ବଡ଼ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ଭୁବନେଶ୍ୱର, ଅପସନ୍ ବି କଟକ, ଅପସନ୍ ସି ଗଞ୍ଜାମ, ଅପସନ୍ ଡି ପୁରୀ। ଏହାର ସଠିକ୍ ଆନ୍ସର ହେଲା ପୁରୀ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 28ଟି, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 31ଟି। ଏହାର ସଠିକ୍ ଆନ୍ସର ହେଲା 30ଟି। ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଆୟତନ ଦୃଷ୍ଟିରୁ ବା କ୍ଷେତ୍ରଫଳ ଦୃଷ୍ଟିରୁ? ଅପସନ୍ ଏ ସମ୍ବଲପୁର, ଅପସନ୍ ବି କଟକ, ଅପସନ୍ ସି କେନ୍ଦ୍ରାପଡ଼ା, ଅପସନ୍ ଡି ମୟୂରଭଞ୍ଜ। ଏହାର ସଠିକ୍ ଆନ୍ସର ହେଲା ମୟୂରଭଞ୍ଜ, କାରଣ ଆୟତନ ଦୃଷ୍ଟିରୁ ବା କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ ଜିଲ୍ଲା ଅଟେ। ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ ଲୋକ ସଂଖ୍ୟା ଦୃଷ୍ଟିରୁ? ଅପସନ୍ ଏ ମୟୂରଭଞ୍ଜ, ଅପସନ୍ ବି ମାଲକାନଗିରି, ଅପସନ୍ ସି ଗଞ୍ଜାମ, ଅପସନ୍ ଡି ଦେବଗଡ଼। ଏହାର ସଠିକ୍ ଆନ୍ସର ହେଲା ଗଞ୍ଜାମ, କାରଣ ଲୋକ ସଂଖ୍ୟା ଦୃଷ୍ଟିରୁ ବା ଜନସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ଜିଲ୍ଲା ଅଟେ। ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ ଆୟତନ ଦୃଷ୍ଟିରୁ ବା କ୍ଷେତ୍ରଫଳ ଦୃଷ୍ଟିରୁ? ଅପସନ୍ ଏ ଜଗତସିଂହପୁର, ଅପସନ୍ ବି ଦେବଗଡ଼, ଅପସନ୍ ସି ଯାଜପୁର, ଅପସନ୍ ଡି ନୟାଗଡ଼। ଏହାର ସଠିକ୍ ଆନ୍ସର ହେଲା ଜଗତସିଂହପୁର, କାରଣ ଆୟତନ ଦୃଷ୍ଟିରୁ ବା କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ କ୍ଷୁଦ୍ରତମ ଜିଲ୍ଲା ଅଟେ। ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ ଲୋକ ସଂଖ୍ୟା ଦୃଷ୍ଟିରୁ ବା ଜନସଂଖ୍ୟା ଦୃଷ୍ଟିରୁ? ଅପସନ୍ ଏ ବାଲେଶ୍ୱର, ଅପସନ୍ ବି ଦେବଗଡ଼, ଅପସନ୍ ସି ଭଦ୍ରକ, ଅପସନ୍ ଡି ବରଗଡ଼। ଏହାର ସଠିକ୍ ଆନ୍ସର ହେଲା ଦେବଗଡ଼, କାରଣ ଲୋକ ସଂଖ୍ୟା ଦୃଷ୍ଟିରୁ ବା ଜନସଂଖ୍ୟା ଦୃଷ୍ଟିରୁ କ୍ଷୁଦ୍ରତମ ଜିଲ୍ଲା ଅଟେ। ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ବୁଢ଼ାବଳଙ୍ଗ ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଆନ୍ସର ହେଲା ମହାନଦୀ। ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଅପସନ୍ ଏ ଗୋପାଳପୁର ବନ୍ଦର, ଅପସନ୍ ବି ପାରାଦ୍ୱୀପ ବନ୍ଦର, ଅପସନ୍ ସି ଚାନ୍ଦିପୁର ବନ୍ଦର, ଅପସନ୍ ଡି ବାଲେଶ୍ୱର ବନ୍ଦର। ଏହାର ସଠିକ୍ ଆନ୍ସର ହେଲା ପାରାଦ୍ୱୀପ ବନ୍ଦର। Thank you for watching. Like, share and subscribe this channel. Part 2 coming soon.